हाय एवरीवन, गुड मॉर्निंग। मु रामचंद्र ओडिशा संताली यूट्यूब चैनल देखिथिबार आपण मानंकु बहुत बहुत धन्यवाद। चलंतु डेरी न करी खबर उपरे नजर रख। प्रथम अपडेट हैला 2000 टंका नोट बदलाइले बंडा। टंका बदल पई महिलांकु पाखरे पहुंचला बैंक। सूचना अनुसार 2000 टंका नोट बदलाइले बंडा आदिम श्रेणी बंडा जनजाति को नोट पहुंचीछि बैंक। बुंडा जनजाति महिला मान पर प्रतिपोषण कामधंदा अर्थ संचय अर्थ को सेने बांशरे निर्मित स्वतंत्र खोल भितर रखते। तेब 2016 में होता नोटबंदी समय से टा अदल बदल नाना असुविधा सामना को पड़ा, किंतु एथर 2000 टंका नोट बदलवाई भारतीय स्टेट बैंक खैरीपुट ब्लॉक प्रशासन और बुंडा यूनियन संस्था पक्षर बुंडा घाटर मुंदुलीपुड़ एक स्वतंत्र कैंप्र आयोजन कर मोट 9 जन बुंडा महिला और पुरुष 2000 टंका नोट बदल एसबीआई शाखा परिचालक सूचना देते। आग को मैं बुंडा घाटर विभिन्न स्थान यही कैंप करापड़ी। परवर्त खबर चमत्कार भयंकर विमान दुर्घटना पर भी बंची जंगल 40 दिन काटा पर जीवंत तो उद्धार हेले 4 शिशु। कहा जाए रक्षे हरि मारे किए, यार अर्थ जदि हरि क्या बचाई को चाहिए तेरे सेठार किए बा कौन कर घटना सामना को आसी। एक भयंकर विमान दुर्घटन समग्र परिवार को ध्वंस हो जाता बेले 4 निरीह पिला भर्ती हो जाती। केवल जे दुर्घटना बर्ती नुहे 40 दिन धरी जंगल बुलवा पर जीवित अच्छा ताहा ही बड़ आश्चर्य। कोलंबियार राष्ट्रपति गुस्तावो पोड्रो शनिवार सूचना देखते जे 40 दिन धरी चली सर्च ऑपरेशन पर सुरक्षाकर्मी को बड़ सफलता मिली। विमान दुर्घटन वंचित 4 जन शिशु को 5 सप्ताह धरी खोजाखोजी चली। एवं आमाजन जंगल से जीवंत तो उद्धार कर वर्तमान से चिकित्सा चली। दुर्घटना में 2 रे घटी विमान 4 जन पिला माने और बापा माँ को मिस 6 जन यात्री एवं जड़े पायलट थे। विमानटी दुर्घटनाग्रस्त होते पितामाता एवं पायलट विमान दुर्घटन प्राण हर किंतु यही 4 पिला बची जा इंजिन रो त्रुटि जो यह दुर्घटना घटी कहार। परवर्त खबर मो बस यात्रा कर आपण बड़ खबर जानतु कौन कौन मो बस यात्रा करी एक बड़ खबर सामना को आबू मो बस चढ़ा पूर्व टिकेट करने को पड़ो। मो बस गाइड मान टिकेट धरवा पर यात्री मैंने बस को जीवे एभली नूतन नियम आनी कैपिटल रिजन अब्रान ट्रांसपोर्ट एने शुक्रवार ट्वीट कर अवगत कराइवा सह टिकेट व्यवस्था उपयुक्त श्रृंखला सुनिश्चित करने कहने निर्दिष्ट खुचरा दे कर्मचारी को शत प्रतिशत टिकेट सुनिश्चित करिवारे सहयोग करने अपील करपरी बिना टिकेट यात्रा नक कहे क्रूटोर एभली नियम को नहीं जनसाधारण मध्य प्रतिक्रिया प्रकाश पाई। अधिकांश व्यक्ति ट्विटर करी क्रूटोर समालोचना करी वर्षा हेले यात्री मैंने किपर बाहर भिजि टिकेट करे बोली प्रश्न करी। एबे प्रबल खरा होबार टिकेट पाई अपेक्षा करिबा आहुरी कष्टकर होई पड़ी। टिकेट काटा द्वारा बहुत समय लगे
ଏବଂ ଗନ୍ତବ୍ୟ ସ୍ଥଳରେ ଠିକ୍ ସମୟରେ ପହଞ୍ଚି ହେବ ନାହିଁ। ତେଣୁ ଏଭଳି ନିୟମକୁ କାର୍ଯ୍ୟକାରୀ ନକରି ବିକଳ୍ପ ରାସ୍ତା ବାହାରେ କରିବାକୁ ଦାବି କରାଯାଉଛି। ସେହିପରି 100% ଟିକେଟ୍ ପାଇବା ପାଇଁ ସମସ୍ତ ବସ୍ ଷ୍ଟପ୍‌ରେ ଗାଇଡ଼୍ ନିଯୁକ୍ତି କରାଯିବା ଦରକାର, ଯାହାଦ୍ୱାରା ବସ୍ ଆସିବା ପୂର୍ବରୁ ଯାତ୍ରୀମାନେ ଗନ୍ତବ୍ୟସ୍ଥଳ ପାଇଁ ଟିକେଟ୍ କରିପାରିବେ ବୋଲି କେତେଜଣ ବ୍ୟକ୍ତି ଦାବି କରିଛନ୍ତି। ତେବେ ଏହାର ଭିତରେ ଅନେକଙ୍କ ମତରେ ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲି ମଧ୍ୟ କୁହାଯାଏ। ଏହାର ପରବର୍ତ୍ତୀ ଖବର, 800 ସିମ୍ ଜବତ କଲା ପୁଲିସ, 300 ଥିଲା ଫ୍ରି ଆକ୍ଟିଭ ହେଡ଼। କଟକ ସାଇବର ଥାନା ପୁଲିସ ଦ୍ୱାରା 800 ସିମ୍ ଜବତ, 800 ସିମ୍ରୁ 300 ଫ୍ରି ଆକ୍ଟିଭ ହେଡ଼ ସିମ୍ ଜବତ କରାଯାଉଥିବା ସୂଚନା ରହିଛି। ଏହି ଘଟଣା 8 ଜଣଙ୍କୁ ଗିରଫ କରାଯାଇଛି, ସେଥିମଧ୍ୟରୁ 7 ଅଭିଯୁକ୍ତ ପୁରୀରେ ବୋଲି ଜଣାପଡ଼ିଛି। ସେମାନେ ଏକ ଘରୋଇ ଟେଲିକମ୍ କମ୍ପାନୀ କର୍ମଚାରୀ ବୋଲି ମଧ୍ୟ ସୂଚନା ରହିଛି। ଅଭିଯୁକ୍ତଙ୍କ ଠାରୁ 16 ମୋବାଇଲ ଓ 2600 ଟଙ୍କା ଜବତ କରାଯାଇଛି। ଏହା ପରବର୍ତ୍ତୀ ଖବର, ସୁଦାମ ମନ୍ତ୍ରୀ ପଦ ପରେ ବିଜେପିର ଗଡ଼ ସୁରକ୍ଷା ଚିନ୍ତା। 2024 ସାଧାରଣ ନିର୍ବାଚନ ଯେତେ ପାଖେ ଆସୁଛି, ରାଜନୈତିକ ପାଣିପାଗ ସତେଜ ସରଗରମ ହେଉଛି। 2019 ସାଧାରଣ ନିର୍ବାଚନ ସଫଳତା ଦୋହରାଇବା ଲକ୍ଷ୍ୟ ରଖିଛି ବିଜେପି, ହେଲେ ଏହି ନିର୍ବାଚନ ବିଜେଡ଼ି ପାଇଁ ସମ୍ମାନ ପ୍ରଶ୍ନ ହୋଇଥିବାରୁ ଏହି ଦଳ ବିଜେପିକୁ ରୋକିବାକୁ ପ୍ରକାର ରଣନୀତି ଆପଣାଉଛି। ପ୍ରଥମ ପଦକ୍ଷେପ ସ୍ୱରୂପ ବିଜେଡ଼ି ଟାଣୁଆ ନେତା ସୁଦାମ ମାରାଣ୍ଡିଙ୍କୁ ପୁଣି ଥରେ ମନ୍ତ୍ରୀ ପଦ ମିଳିଛି। 2024 ନିର୍ବାଚନକୁ ଦୃଷ୍ଟିରେ ରଖି ଦଳକୁ ଏହି ମାଷ୍ଟର ଷ୍ଟକ୍ ଖେଳିଥିବା ରାଜନୈତିକ ମହଲରେ ଆଲୋଚନା ହେଉଛି। ସୁଦାମଙ୍କ ଭଳି ଟାଙ୍ଗୁଆ ନେତାଙ୍କ ହାତକୁ କ୍ଷମତା ଆସିବା ପରେ ବିଜେପି ମଧ୍ୟ ଚିନ୍ତା ପଡ଼ିଛି। ସୁଦାମଙ୍କୁ ମନ୍ତ୍ରୀ ପଦ ମିଳିବାର ମାତ୍ର ସପ୍ତାହ ମଧ୍ୟରେ ଜିଲ୍ଲାରେ 30ରୁ ଅଧିକ ବୈଠକ କଲାଣି ବିଜେପି। ପୂର୍ବରୁ ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମରେ ମୟୂରଭଞ୍ଜର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ବିଶେଷ ଟୁଡ଼ୁ ସହ ବିଧାୟକମାନଙ୍କୁ ଦେଖିବାକୁ ମିଳିନଥିଲା। ସାଂସଦ ଓ ବିଧାୟକ ଭଲ ସମ୍ପର୍କ ନଥିବା ଆଲୋଚନା ହେଉଥିବା ହେଲେ ଏବେ କେନ୍ଦ୍ରମନ୍ତ୍ରୀ ସହ ଦଳୀୟ ବିଧାୟକମାନଙ୍କୁ ଦଳୀୟ କାର୍ଯ୍ୟକ୍ରମରେ ଏକାଠି ଦେଖିବାକୁ ମିଳିଛି। ମତଭେଦ ଭୁଲି ଦଳ ପାଇଁ କାମ କରିବାକୁ କେନ୍ଦ୍ର ସରକାରଙ୍କ ସମସ୍ତ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରିବାକୁ କର୍ମୀଙ୍କୁ ମନ୍ତ୍ର ଦେଉଛନ୍ତି। କେନ୍ଦ୍ରମନ୍ତ୍ରୀ ଶ୍ରୀ ଟୁଡ଼ୁ ବାରିପଦା, ମରୋଡ଼ା, ବଡ଼ସାହି, ଉଦଳା, ରାରଙ୍ଗପୁର, ଜେସିପୁର, ସାରସ୍କଣ ସମେତ ସବୁ ନିର୍ବାଚନ ମଣ୍ଡଳୀର କର୍ମୀ ସମ୍ମିଳନୀ ସହ ମଣ୍ଡଳ କାର୍ଯ୍ୟକାରିଣୀ ବୈଠକ ଡକାଇ ନେତା ଓ କର୍ମୀଙ୍କୁ ଏକଜୁଟ କରିବା ଆରମ୍ଭ କରି ଦେଇଛନ୍ତି ଦଳ। ମିଳିଥିବା ସୂଚନା ପ୍ରକାର ଏବେ ଗାଁ ଗାଁରେ କର୍ମୀ ସମ୍ମିଳନୀ କରିବ ବିଜେପି, ତାପରେ ବ୍ଲକ ଓ ଉପଖଣ୍ଡ ସ୍ତରରେ ଓ ଶେଷରେ ରାଜ୍ୟ କିମ୍ବା ରଥଯାତ୍ରା ସମୟରେ ଜିଲ୍ଲା ସଦର କର୍ମୀ ସମ୍ମିଳନୀ ଆୟୋଜନ କରାଯିବ। ଏଥିରେ କେନ୍ଦ୍ର ଓ ରାଜ୍ୟ ନେତୃତ୍ୱ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତେବେ ଏହି ରଣନୀତି ବିଜେଡ଼ିର ରଣକୌଶଳକୁ ଭେଦ କରି ବିଜେପିକୁ ସଫଳତା ଦୋହରାଇବ ସେ ନେଇ ଏବେଠୁ ଉତ୍କଣ୍ଠା ପ୍ରକାଶ ପାଇଲାଣି। ଏକାଧିକ ଘର ସହିତ ସ୍କୁଟି ଓ ବାଇକ୍ ନଷ୍ଟ କଲା ହାତୀ। ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲା ବେତନଟି ଓ ରାଜଗୋବିନ୍ଦପୁର ରେଞ୍ଜ ଅଧୀନରେ ରହିଥିବା ମରୋଡ଼ା ବ୍ଲକ ଅଞ୍ଚଳରେ ହାତୀ ଉପଦ୍ରବ୍ୟ କମିବାର ନାଁ ଧରୁନଥିବା ବେଳେ ନିରୀହ ଲୋକଙ୍କ ଜନଜୀବନ ବ୍ୟାପକ ପରିମାଣ ହାନି ଘଟୁଛି। ଗତ ଗୁରୁବାର ଅପରାହ୍ନରେ 2 ହାତୀ ଆକ୍ରମଣରେ ଜନୈକ ବୃଦ୍ଧାଙ୍କ ଶୋଚନୀୟ ମୃତ୍ୟୁ ଘଟିଥିବା ବେଳେ ଶନିବାର ସକାଳ ପ୍ରାୟ 6:30 ସମୟରେ 5 ହାତୀ ପୋଲ ଏହି ବ୍ଲକ ତଥା ରାଜଗୋବିନ୍ଦପୁର ରେଞ୍ଜ ଅଧୀନ ସାଣୁଆ ଗ୍ରାମରେ ହାତୀ ଉତ୍ପାତ ଦେଖିବାକୁ ମିଳିଥିବା ବେଳେ ଉକ୍ତ ଗ୍ରାମର ଦୁଃଖା ହେମ୍ରମଙ୍କ ଘର ଭାଙ୍ଗି ଦେଇଛନ୍ତି ହାତୀ ପୋଲ ଏବଂ ଏକ ସ୍କୁଟି ମଧ୍ୟ ଭାଙ୍ଗିଛନ୍ତି। ତେବେ ଦୁଃଖିଆଙ୍କ ସରକାରୀ ସହାୟତା ଯଥାଶୀଘ୍ର ଯୋଗାଇ ଦିଆଯିବ ବୋଲି କହିଛନ୍ତି ରାଜଗୋବିନ୍ଦପୁର ରେଞ୍ଜର ମହାବୀର ସିଂ ମୁର୍ମୁ। ସେହିପରି ଏହି ବ୍ଲକ ତଥା ବେତନଟି ରେଞ୍ଜ
ଦୁର୍ଗାପୁର ଲୁକଚୁଆ ସୁନାହଜାର ଜଙ୍ଗଲରେ ବର୍ତ୍ତମାନ 15ଟି ହାତୀ ଥିବାବେଳେ ହାତୀପଲ ଉପରେ ବନ ବିଭାଗ ନଜର ରଖିଥିବାର କହିଛନ୍ତି ରେଞ୍ଜର ଘନଶ୍ୟାମ ସିଂ। ସେହିପରି 3ଟି ରେଞ୍ଜ ଅଧୀନ ଭାଲିଆଡ଼ିଆ ପଞ୍ଚାୟତର କେନ୍ଦୁଛାଟିଆ ଗ୍ରାମ 3 ଜଣଙ୍କର ଘର ଭାଙ୍ଗିଥିବା ଜଣାପଡ଼ିଛି। ସେହିପରି ଗୋଟିଏ ବାଇକ୍ ଓ ଗୋଟିଏ ସ୍କୁଟିକୁ ମଧ୍ୟ ହାତୀପଲ ଆକ୍ରମଣ କରି ଭାଙ୍ଗି ଦେଇଥିବା ଜଣାପଡ଼ିଛି। ଏହାର ପରବର୍ତ୍ତୀ ଖବର, ନିଶାଦ୍ରବ୍ୟ ଜବତ କରିବାରେ ଓଡ଼ିଶା ରେକର୍ଡ, ଗୋଟିଏ ବର୍ଷରେ ଜବତ କଲା 220 ଟନ୍ ଗଞ୍ଜି। ସୂଚନା ଅନୁସାରେ ଗତବର୍ଷ ହାଇକୋର୍ଟର ଏକ ଗୁରୁତ୍ୱପୂର୍ଣ୍ଣ ବିଚାର ପରେ ନିଶାଦ୍ରବ୍ୟକୁ ଜବତ କରିବାକୁ ପୁଲିସର ଏକ ସ୍ୱତନ୍ତ୍ର ଅପରେସନ୍ ଆରମ୍ଭ ହୋଇଥିଲା। ଓଡ଼ିଶାରେ ଜବତ ହୋଇଥିବା ନିଶାଦ୍ରବ୍ୟର ପ୍ରମାଣିକ ପତ୍ର ଓ ସମସ୍ତ ରେକର୍ଡ ଏକ SOP ଜାରି କରିଥିଲା। STF କେବଳ ଗୋଟିଏ ବର୍ଷ ଭିତରେ ଓଡ଼ିଶା ପୁଲିସ 1434ଟି ମାମଲାରେ ମୋଟ 220 ଟନ୍ ଅର୍ଥାତ 220,000 କିଲୋଗ୍ରାମ ଗଞ୍ଜି କରିଛି। ଏଥିସହ 31ଟି ମାମଲାରେ 78 କିଲୋଗ୍ରାମରୁ ଅଧିକ ବ୍ରାଉନ୍ ସୁଗର ଓ ହେରୋଇନ୍ ଜବତ କରାଯାଇଛି। ଜବତ ହୋଇଥିବା ନିଶାଦ୍ରବ୍ୟକୁ ନଷ୍ଟ କରିବା ଏକ ଆଇନଗତ ପ୍ରକ୍ରିୟା। ଏଥିସହ ଏ ପ୍ରକ୍ରିୟାରେ ନ୍ୟାୟପାଳିକା, ପୋଲିସ, ଫୋରେନ୍ସିକ୍ ବିଭାଗ ସମେତ ସରକାର ମଧ୍ୟ ସାମିଲ ଥାନ୍ତି। ଏହାର ପରବର୍ତ୍ତୀ ଖବର, ଫୋନ୍ ହଜିଗଲେ କିମ୍ବା ଚୋରି ହୋଇଗଲେ ଡରନ୍ତୁ ନାହିଁ, ପ୍ରଥମେ ଆପଣାନ୍ତୁ ଏହି ପଦକ୍ଷେପ। ସୂଚନା ଅନୁସାରେ ବର୍ତ୍ତମାନ ସମୟରେ ଲୋକମାନଙ୍କ ପାଖରେ କିଛି ଥାଉ କି ନଥାଉ, ଖଣ୍ଡିଏ ଫୋନ୍ ନିହାତି। ପ୍ରଯୁକ୍ତି ବିଦ୍ୟା ସହିତ ଲୋକେ ଫୋନ୍ ମାଧ୍ୟମରେ ସେମାନଙ୍କର ଅନେକ କାମ କରିପାରୁଛନ୍ତି। ଲୋକମାନେ ପ୍ରାୟତଃ ସେମାନଙ୍କର ଫୋନ୍ରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ ମଧ୍ୟ ସାଇତି ରଖିଛନ୍ତି। ତେଣୁକରି କୌଣସି ପ୍ରକାର ଯଦି ଏହି ଫୋନ୍ ଚୋରି ହୋଇଥାଏ କିମ୍ବା ହଜିଯାଇଥାଏ ଲୋକମାନେ ଚିନ୍ତାରେ ପଡ଼ିଥାନ୍ତି। କିନ୍ତୁ ଏବେ ଆଉ ମୋବାଇଲ ଚୋରି ହେଲେ କିମ୍ବା ହଜିଗଲେ ଆଉ ଚିନ୍ତା କରିବାକୁ ପଡ଼ିବ ନାହିଁ। ଏଥିପାଇଁ କେନ୍ଦ୍ର ଟେଲିକମ୍ୟୁନିକେସନ୍ ବିଭାଗ ଲୋକମାନଙ୍କ ପାଇଁ ବଡ଼ ପଦକ୍ଷେପ ନେଇଛି। ଶନିବାର ଓଡ଼ିଶା ପୋଲିସ ପକ୍ଷରୁ ଏକ ଟ୍ୱିଟ୍ କରି ଲୋକମାନଙ୍କୁ ସତର୍କ କରିବା ସହିତ ଏହି ସୂଚନା ଦେଇଛି। ଆପଣଙ୍କର ଫୋନ୍ ଚୋରି ହୋଇଗଲେ କୌଣସି ଚିନ୍ତା ନକରି ଏହି ୱେବସାଇଟ୍ରେ ଆପଣ ବ୍ଲକ୍ କରିପାରିବେ, ଯାହାଦ୍ୱାରା ଆପଣଙ୍କ ଏକ ବଡ଼ ସାଇବର ଠକେଇ ରୋକିପାରିବେ। ଏହି ଥିଲା ଆଜିର ଟପ୍ ନ୍ୟୁଜ୍। ଯଦି ଭିଡ଼ିଓଟିକୁ ଭଲ ଲାଗିଥିବ ଲାଇକ୍, ସେୟାର୍, ସବସ୍କ୍ରାଇବ୍ କରିଦିଅନ୍ତୁ।